ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଦୁଇ ଦିନ ଧରି କାଳବୈଶାଖୀ ସହିତ ବର୍ଷା ହେଉଥିବାରୁ ବହୁ ଲୋକଙ୍କର କ୍ଷୟକ୍ଷତି ହୋଇଛି। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ କାଳବୈଶାଖୀ ଆସିବା ସହିତ କୁଆପଥର ବର୍ଷା ହୋଇଥିଲା। ଏହାରି ପ୍ରଭାବରେ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଲୋହାଗୁଡ଼ି ପଞ୍ଚାୟତ ଅଧୀନ ପାଦ୍ରିମା ଗାଁର ହୁନା ବିଷୟଙ୍କ ଟିଣ ଛପର ଘର କାଳବୈଶାଖୀର ପ୍ରଭାବରେ ଉଡ଼ିଯାଇଛି। ତାଙ୍କ ପୁତୁରାର ଦଶା କାର୍ଯ୍ୟରେ ଯୋଗ ଦେବା ଲାଗି ଆସିଥିବା ବନ୍ଧୁ ବାନ୍ଧବଙ୍କ ନିମନ୍ତେ ଭୋଜିଭାତ ରୋଷେଇ ଚାଲିଥିବା ବେଳେ ଶେଷ ସମୟରେ ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବା ଯୋଗୁଁ ସମସ୍ତ ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଇଥିଲା। ଘରର ଟିଣ ଛପର ଉଡ଼ିଯିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର ବର୍ଷା ପାଣିରେ ନଷ୍ଟ ହୋଇଯାଇଥିବା ବେଳେ ବହୁ କ୍ଷତି ଘଟିଛି। ଜଣେ ଗରିବ ଶ୍ରେଣୀୟ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସ, ରିଓ ନ୍ୟୁଜ୍।